ଓହୋ ହୋ ପୁରା ଆଳୁ ଚକଟା ହେଇଗଲା ସିଝା ହେଇଥିଲା ଗାଁ ତ ନାହିଁ ଆଉ ଚୁଲିରେ ଆଳୁ ପୋଡ଼ା ହେବ କ'ଣ ସିଝା ହେଲା ମିଚର ଟିକେ ଆଉ ଏପଟେ ପଖାଳ ଭାତ ଏପଟେ ଦହି ଟିକେ ପଡ଼ିବ ଏପଟେ ଆଡ଼େ କୋଇଲି ବୋଇଲାଣି ଦହି ଟିକେ ପଡ଼ିବ। ତମେ ପଖାଳ ଦିବସ ପାଳୁଥା ମାର୍ଚ୍ଚ 20ରେ ମୋର ଡେଲି ଡେଲି ପଖାଳ ଦିବସ ଲୁଣ ପକେଇଥିଲି ଆଉ ଟିକେ ଖାଲି ତମକୁ ଦେଖିବା ପାଇଁ ଟିକେ ପକେଇ ଦେଉଛି ହେଲା। ପଖାଳ ଭାତରେ ଟିକେ ଦହି ପଇଲା ଶାଗ ଭଜା ବାଇଗଣ ଭଜା ଆଉ ଏପଟେ ତ ବିଲାତି କାକୁଡ଼ି କୋଲି ପିଆଜ ୟାକୁ ଟିକେ ଗୋଳେଇ ଦିଆଯିବ ଆଉ ଆଉ ଟିକେ ୟା ପରେ ଟିକେ ତୋରାଣି ପକେଇ ଝୋଳ କରିବି ଇଏ ରହିଲା ମିକ୍ସଚର ରହିଲା ଖାଇଦେବା ଜୟ ଗୁଆ ପଖାଳ ଭାତ ଆଉ ଚକଟା କୋଲି ପିଆଜ ଫିଙ୍ଗି ମଟନ ପଖାଳ ଭାତ ବଡ଼ିଚୁରା ଶାଗ ଭଜା ବାଇଗଣ ଭଜା କାକୁଡ଼ି ପିଆଜ ଲୁଣ ଲଙ୍କା ଟିକେ ଦହି ପକେଇ ଖାଇଦେବ କେଉଁ ମଟନ ବି ଯିବନି କି ନାହିଁ। ମାଲଟା ପୁରା ରେଡ଼ି।